ଫଲରେ କଥା ହେଲି, କହିଲି ହଉ ଆଉ ଜଣେ ଆସୁଛନ୍ତି, ମୁଁ ପରେ ତୋ ସାଙ୍ଗରେ କଥା ହେବି। 20 ତାରିଖରେ ମୋର ତାଙ୍କ ସାଙ୍ଗେ ଦେଖା ହେଇଥିଲା ଗୋଟେ ଫଙ୍କସନରେ, ଆଉ କିଛି ସିଏ ମୋତେ କାହିଁ କିଛି ବି କହିନାହାନ୍ତି କି ଆମେ ଭାବି ବି ପାରିମୁନି ସିଏ ଏମିତି କିଛି କାମ କରିବେ ବୋଲି। ଗୋଟେ ଲୋକ ଏତେ ଭଲ ମେଳାପି କଥାବାର୍ତ୍ତା ସବୁ ସିଏ ଯଦି ସୁଇସାଇଡ୍ କରିଥାନ୍ତେ କେଉଁ ବହୁତ ପ୍ରତିଘାତ ଦେଇକି ସିଏ ଗତି କରିଛନ୍ତି, କିନ୍ତୁ ସେ ଯେଉଁ ଟାଇମ୍ରେ କରିବା କଥା ତ ସେ ଟାଇମ୍ରେ କଲେନି ନା, ଆଉ ଏଇନା ଏମିତି କ'ଣ ହେଲା ଯେ ସିଏ କଲେ। ପଛରୁ କ'ଣ ଆପଣଙ୍କୁ ଲାଗୁଛି ଗୋଟେ କି ମାନେ ତାଙ୍କର ପ୍ରଫେସନାଲ ଲାଇଫରେ ସେମିତି କିଛି ଗୋଟେ ଦୁଃଖ ରହିଗଲା କାହିଁ ଫାଇନାନ୍ସିଆଲି ଗୋଟେ କିଛି? ଫାଇନାନ୍ସିଆଲି ସମସ୍ତଙ୍କର ଅଛି, ତାଙ୍କର ବି ଫାଇନାନ୍ସିଆଲି ଅଛି, କିନ୍ତୁ ସିଏ ତ ମ୍ୟାନେଜ୍ କରୁଥିଲେ ନା, ସିଏ କେବେ ଏଇ କରୋନାରେ ବି ସିଏ ବସିନଥିଲେ କି କିଛି, ଘରେ ତ କିଛି ଅସୁବିଧା ବି ନାହିଁ। ବିଭିନ୍ନ ପ୍ରକାର କାରଣ ଥାଇପାରେ, କିଛି ପାରିବାରିକ ସେମିତି କିଛି ଗୋଟେ ନାହିଁ କି ସେମିତି ସିଏ କିଛି କହିନାହାନ୍ତି ଜିନିଷଟା। ମୁଁ କାଲି ସକାଳେ ତାଙ୍କ ସାଙ୍ଗରେ କଥା ହେଇଥିଲି 10:11 ବେଳେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଆମର ଗୋଟେ ଆମର ପର୍ସନାଲ ଜିନିଷ ପରିବାର ନୁହଁ, ସିଏ ଆମର ହେଉଛି ଗୋଟେ ସିଗ୍ନେଚର୍ଟେ ଦରକାର। ମୁଁ କହିଲି ମୁଁ ଦାଦା ତମେ ଦେଇସାରିଲଣି ନା ନାଇଁ, ତୁ ଦେଇଦେ, ସେଇଟା କିଛି ଅସୁବିଧା ନାହିଁ ଦେଇଦେ। ଆଉ ମୁଁ କହିଲି ସେଇଥିପାଇଁ ମୁଁ ଫୋନ୍ କରିଥିଲି, କେବେ ମୁଁ ତାଙ୍କ ସାଙ୍ଗେ ଫୋନ୍ରେ କଥା ହେବିନି, ଆମେ ଭାଇ ଭଉଣୀ ଯେତେବେଳେ ଫେସ୍ ଟୁ ଫେସ୍ କଥା ହେବୁ, କିନ୍ତୁ ସିଏ ଏଇଆ କହିଲେ, କହିଲେ ଦସ୍ତଖତ ଦେଇଦେ କିଛି ଅସୁବିଧା ହେବନି। ଆଉ ଏଇ ସମୟରେ କିଏ ଜଣେ ତାଙ୍କ ପାଖକୁ ଆସିଛନ୍ତି, କହିଲେ ଫୋନ୍ଟା ମୁଁ ରଖୁଛି, ସିଏ ବି ଖାଉଥିଲେ ସେଇ ଟାଇମ୍ରେ, କହିଲେ ମୋତେ ତୁ ଯେ ଆଉ ମୁଁ ମୁନିନି ଫୋନ୍ଟା ରଖୁଛି ଆଉ କିଛି ପରେ କରିବି, ଆଉ ଥା ଭଲରେ ଥା। ମୁଁ ତ ବିଶ୍ୱାସ ବି କରିପାରିଲିନି ଯେ ମୁଁ ଗୋଟେ 15 ଦେଖିଲି ଯେତେବେଳେ ନ୍ୟୁଜ୍ରେ। କିଛି ବି ମୁଁ ଏଇନା ପର୍ଯ୍ୟନ୍ତ କିଛି ବି ଭାବିବନି, ମୁଁ ଭାବିବନି ଯେ ସେ ନାହାନ୍ତି ଆମ ଗହଣରେ ବୋଲି।